ସ୍ୱାଧୀନତା ଦିବସର ସରଳ ଓ ସହଜ ଭାଷଣଟିଏ ଆସନ୍ତୁ ଆରମ୍ଭ କରିବା। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଓ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀଗଣ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି 15 ଅଗଷ୍ଟ ଆମ ଦେଶର 78ତମ ସ୍ୱାଧୀନତା ଦିବସ। ଆମେ ପ୍ରତିବର୍ଷ ଏହି ଦିନକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଅଛୁ। ଆଜିର ଏହି ପବିତ୍ର ଦିନଟି ହେଉଛି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଆନନ୍ଦ ଓ ଉଲ୍ଲାସର ଦିନ। ସ୍ୱାଧୀନତା ଦିବସ ପ୍ରତ୍ୟେକ ଗଣତାନ୍ତ୍ରିକ ଦେଶ ପାଇଁ ଏକ ଜାତୀୟ ପର୍ବ ଅଟେ। ଏହି ଦିନ ପ୍ରତ୍ୟେକ ନାଗରିକ ଜାତୀୟ ପତାକା ତଳେ ଠିଆ ହୋଇ ଦେଶ ପାଇଁ ଶହୀଦ ହୋଇଥିବା ମହାନ ଦେଶପ୍ରେମୀମାନଙ୍କୁ ମନେ ପକାଇଥାଉ। ପୂର୍ବ କାଳରେ ଇଷ୍ଟ ଇଣ୍ଡିଆ ନାମକ କମ୍ପାନୀ ବ୍ୟାପାର ବାଣିଜ୍ୟ କରିବାକୁ ଆସିଥିଲା, କିନ୍ତୁ ସେତେବେଳେ ଆମ ଦେଶରେ ରାଜା ମହାରାଜାମାନଙ୍କ ମଧ୍ୟରେ ଏକତା ଭାବ ନଥିଲା। ଧୀରେ ଧୀରେ ସେମାନଙ୍କର ଏହି ଦୁର୍ବଳତାର ସୁଯୋଗ ନେଇ ବ୍ରିଟିଶମାନେ ପୁରା ଭାରତକୁ ଶାସନ କରିବାକୁ ଲାଗିଲେ, ଆଉ ଆରମ୍ଭ କରିଦେଲେ ଭାରତବାସୀଙ୍କ ଉପରେ ଅନ୍ୟାୟ ଓ ଅତ୍ୟାଚାର। ଲୁଟିବାକୁ ଲାଗିଲେ ଏହି ସୁନାର ଭାରତକୁ, କିନ୍ତୁ 29 ଶତାବ୍ଦୀ ଆରମ୍ଭ ବେଳକୁ ଜନ୍ମ ନେଇସାରିଥିଲେ ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ଆରମ୍ଭ ହୋଇଥିଲା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ବିଦ୍ରୋହ, ଯାହାର ମୂଳଦୁଆ ପଡ଼ିଥିଲା ଉତ୍କଳ ମାଟିରୁ ଉତ୍କଳର ବୀରପୁତ୍ର ଜୟରାଜଗୁରୁ ଏବଂ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ 1857 ମସିହାରେ ଆରମ୍ଭ ହୋଇଥିଲା ପାଇକ ବିଦ୍ରୋହ। ଏଥିରେ କେତେ ଯେ ପାଇକ ପୁଅ ବଳିଦାନ ଦେଇଥିଲେ ଏହି ମାଟି ପାଇଁ। ପରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ ଏବଂ ଆହୁରି ମଧ୍ୟ ଯେମିତିକି ମହାତ୍ମା ଗାନ୍ଧୀ, ସୁବାଷ ବୋଷ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନିଜ ଜୀବନକୁ ମଧ୍ୟ ସେମାନେ ବାଜି ଲଗାଇଲେ ଆମ ଦେଶକୁ ସ୍ୱାଧୀନତା ଆଣିବା ପାଇଁ। ଆମ ଦେଶର ସଂସ୍କୃତି ପରମ୍ପରା ସବୁଠାରୁ ନିଆରା। ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ଭାରତ ମାତାର ସନ୍ତାନ ଏବଂ ଏହାର ଉନ୍ନତି ପାଇଁ କାର୍ଯ୍ୟ କରିଥାଉ। ସେହିପରି ଆମେ ସମସ୍ତେ ଆମ ଦେଶକୁ ମହାନ କରିବା ପାଇଁ ଜଣେ ସଚ୍ଚୋଟ ନାଗରିକ ଭାବରେ ଆମର କର୍ତ୍ତବ୍ୟ ପାଳନ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ମୋ ବକ୍ତବ୍ୟ ଶୁଣିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ। ଆଜିର ଏହି ସ୍ୱାଧୀନତା ଦିବସ ବିଷୟରେ ରହିଥିବା ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଯେଉଁପରି ଭାବରେ ଏହିଭଳି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।